ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏ ଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଉ ଆଜିର ବଡ଼ ଖବର ହେଉଛି ଚାଷୀ ଭାଇମାନଙ୍କ ପାଇଁ। କାଳିଆ ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫାଇନାଲି କାଳିଆ ଯୋଜନା ଟଙ୍କା ପାଇଁ ଡେଟ୍ ଫିକ୍ସ ହୋଇସାରିଛି। ଭୂମିହୀନ ଚାଷୀ ଭାଇମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେହିମାନେ ଅଧିକ ଟଙ୍କା ପାଇବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା? ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଅନେକ ଭୂମିହୀନ ନାମମାତ୍ର ଚାଷୀ ଅଛନ୍ତି, ତାଙ୍କ ଭିତରୁ କାହାକୁ ଅଧିକ ଟଙ୍କା ମିଳିବ ଏବଂ କେଉଁ ତାରିଖରେ ଷଷ୍ଠ କିସ୍ତି ଟଙ୍କା ମିଳିବ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇବା ପାଇଁ 18 ଲକ୍ଷ କୃଷକ ମନୋନୀତ ହୋଇଛନ୍ତି। ଖୁସିର କଥା କି ଯେଉଁମାନେ ଟଙ୍କା ପାଇନାହାନ୍ତି, ଏକାଥରେ ସମସ୍ତ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବେ ତ ଚାଷ କାମ ଚାଲିଛି। ଚାଷ କାମକୁ ଲକ୍ଷ୍ୟ କରି ସରକାର ଯାହାକି ସମସ୍ତ କିସ୍ତିର ଟଙ୍କା ଦେବାକୁ ଯାଉଛନ୍ତି। କିଛି ଚାଷୀ ଭାଇମାନଙ୍କର ପେଣ୍ଡିଂ ଦେଖାଉଥିଲା, ଆଉ କିଛି ଚାଷୀ ଭାଇ ଅଛନ୍ତି ଯେଉଁମାନେ କିଛି କିସ୍ତି ପାଇଛନ୍ତି ଆଉ ପାଇନାହାନ୍ତି। ସେମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଏହିଥର କାଳିଆର ଷଷ୍ଠ କିସ୍ତି ନିଶ୍ଚିତ ପାଇବେ। ସବୁଠୁ ବଡ଼ କଥା ହେଲା, ଷଷ୍ଠ କିସ୍ତି କେବେ ମିଳିବ? ଯାହାକି ଅଗଷ୍ଟ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଇନଫର୍ମେସନ୍ଟି ଏତିକି। ଆପଣଙ୍କୁ ଅନୁରୋଧ, ଆପଣମାନେ ଷଷ୍ଠ କିସ୍ତି ଟଙ୍କା ପାଇଲା ପରେ ସେହି ଟଙ୍କାକୁ କେଉଁ କାମରେ ଲଗାଇବେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।